ପ୍ରେମ ହିଁ ସୃଷ୍ଟି, ପ୍ରେମ ହିଁ ବିନାଶ, ପ୍ରେମ ସତ୍ୟ ଶିବ ସୁନ୍ଦର, ପ୍ରେମ ହିଁ ମିଛ ଦୁନିଆର ଏକ ନିରାଟ ସତ୍ୟ। ବିଶ୍ୱାସର ଡୋରିରେ ପ୍ରେମ ଗୁନ୍ଥା ହୋଇଥାଏ, କିନ୍ତୁ ବେଳେବେଳେ ଭୁଲ ବୁଝାମଣାରେ ଛୋଟିଆ ଝଡ଼ ପ୍ରେମର ବସାକୁ ଦୋହଲାଇ ଦିଏ। କିନ୍ତୁ ପ୍ରେମ ଏମିତି ଥାଏ, ନିଶ୍ଚଳ, ଅଟଳ, ଅମର। ଗୋଟିଏ ଛୋଟ ସହର। ବାପା, ମା ଓ ସାନ ଭଉଣୀ ସହିତ ରହୁଥିଲା ମିତା। ଦେଖିବାକୁ ଯେମିତି ସୁନ୍ଦର, ମନ ବି ତାର ଠିକ୍ ସେମିତି କାଚ ପରି ସଫା। ଭଗବାନ ତାକୁ ସୁନ୍ଦର ଚେହେରା ଦେଇଥିଲେ ସିନା, କିନ୍ତୁ କଥା କହିବାର ଶକ୍ତି ଦେଇନଥିଲେ। ଏମିତିରେ ତାର ନିଜ ମା ମଧ୍ୟ ସାବତ ଝିଅ ପରି ଦେଖୁଥିଲା। କିନ୍ତୁ ମିତା ସବୁ ଦୁଃଖ କଷ୍ଟକୁ ସହି ଆଗେଇ ଚାଲିଥିଲା ନିଜ ଜୀବନ ଲକ୍ଷ୍ୟ ପଥରେ। ସବୁ ଦୁଃଖର ରାତି ପରେ ଯେମିତି ସୁଖର ସକାଳ ଆସେ, ସେମିତି ମିତା ଜୀବନରେ ଆସିଥିଲା ଏକ ସୁଖର ସକାଳ। ସପନ ଏକ ଚକୋଲେଟ୍ କମ୍ପାନୀର ମାର୍କେଟିଂ କାମ କରେ। ମିତା ସବୁଦିନ କଲେଜରୁ ଫେରିବା ବାଟରେ ସପନ ସହିତ ଭେଟ ହୋଇଯାଏ, କିନ୍ତୁ କେହି କାହାକୁ ଜାଣନ୍ତି ନାହିଁ। ମିତାକୁ ଦେଖି ସପନ ଧୀରେ ଧୀରେ ତାକୁ ଭଲ ପାଇ ବସିଲା। ସେ ଜାଣିନଥିଲା ମିତା ମୂକ ବୋଲି। ଗୋଟେ ଦିନ ସପନ ଛୋଟ ପିଲାଟି ହାତରେ ମିତା ପାଖକୁ ଚକୋଲେଟ୍ ପଠେଇଥିଲା, ଆଉ ମିତା ତାକୁ ଠାରରେ ପଚାରିଥିଲା ଯେ ଏ ଚକୋଲେଟ୍ କିଏ ଦେଲା? ପିଲାଟି ସପନ ଠିଆ ହେଇଥିବା ଦିଗକୁ ହାତ ବଢ଼େଇ ଦେଲା, ଆଉ ମିତା ତାକୁ ଦେଖି ଟିକିଏ ହସିଦେଲା। ସପନ ବହୁତ ଖୁସି ହେଇଯାଇଥିଲା। ହେଲେ ହଠାତ୍ ସପନ ଘରୁ ଫୋନ୍ ଆସିଥିଲା, ମାର ଦେହ ବହୁତ ଖରାପ। ସପନ ଗାଁକୁ ବାହାରିଲା, ଆଉ ଗଲାବେଳେ ଛୋଟ ପିଲାଟିକୁ କହିଯାଇଥିଲା, ମୁଁ ନ ଆସିବା ଯାଏ ମିତାକୁ ଚକୋଲେଟ୍ ଦେଉଥିବୁ। ଛୋଟ ପିଲାଟି ସବୁଦିନ ଚକୋଲେଟ୍ ଦିଏ, କିନ୍ତୁ ଗୋଟେ ଦିନ ଚକୋଲେଟ୍ ଆସିଲା ନାହିଁ କି ଆଉ ସପନକୁ ଆଖପାଖରେ ଦେଖିବାକୁ ପାଇଲା ନାହିଁ। ମିତା ଖୁସିର ଆକାଶରେ କଳା ମେଘ ମାଡ଼ି ଆସିଲା। ଭାବିଲା ସେ ମୂକ ବୋଲି ସପନ ତାକୁ ଜାଣିଦେଇଛି। କିନ୍ତୁ ପ୍ରକୃତରେ ସେ ଛୋଟ ପିଲାଟି ଦୋକାନରୁ ଚକୋଲେଟ୍ ଆଣି ନିଜେ ଖାଇ ଦେଇଥିଲା। ଏକଥା ମିତା ଜାଣିଥିଲା ନା ସପନ? କିଛି ଦିନ ପରେ ସପନ ଗାଁରୁ ଫେରିଲା ଓ ମିତାର ଫେରିବା ବାଟକୁ ଚାହିଁ ରହିଲା, କିନ୍ତୁ ମିତା ଆସିଲା ନାହିଁ। ସପନ ମନେ ମନେ ଭାବିଲା, ମୁଁ ବୋଧେ ମାର୍କେଟିଂ କାମ କରୁଛି ବୋଲି ଜାଣିପାରି ମିତା ମୋତେ ଘୃଣା କରି ମୋ ଠାରୁ ଦୂରେଇ ଯାଇଛି। ହେଲେ ବିଶ୍ୱାସ ରଖି ସପନ ମିତାର ଘରକୁ ଗଲା। ମିତା ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା, ହେଲେ କିଛି କହିପାରିଲା ନାହିଁ, କାରଣ ସେ କହିବାର ଶକ୍ତି ହରେଇ ବସିଥିଲା। ସପନ ମିତାକୁ ସିଧା ପ୍ରପୋଜ କଲା, କିନ୍ତୁ ମିତା ତାକୁ ରିପ୍ଲାଏ ଦେଲାନି, କାରଣ ସେ ମୂକ ଥିଲା। ସେଠୁ ସପନ ମନ ଦୁଃଖରେ ଫେରିଗଲା। ହେଲେ ସେ ଭାଙ୍ଗି ପଡ଼ିନଥିଲା, କାହିଁକି ନା ସେ ଜାଣିଥିଲା ପ୍ରେମ କେବେ ହାରେନି। ତା ପରଦିନ ମିତା ଗୋଟେ ଚିଠି ଲେଖିଥିଲା। ତାକୁ କିଛି କହିବା ଆଗରୁ ଚିଠି ଖୋଲି ପଢ଼ି ଆଶ୍ଚର୍ଯ୍ୟ ହୋଇଗଲା। ସେ ଚିଠିରେ ଶେଷ ଧାଡ଼ିରେ ଲେଖାଥିଲା, ମୋତେ କ୍ଷମା କରିଦେବ, ମୁଁ ତୁମର ନିଜର ହୋଇପାରିବିନି, କାରଣ ମୁଁ କଥା କହିପାରେନି। ଏତିକି ପଢ଼ିସାରି ସପନର ମିତା ପ୍ରତି ଥିବା ଭଲ ପାଇବା ଆହୁରି ବଢ଼ିଗଲା, ଆଉ ସେ କିଛି ଚିନ୍ତା ନ କରି